ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଗୋଟେ ଆମେ ଚୁଡ଼ାରେ ନୂଆ ଚଟପଟା ରେସିପି କରିବା। କିଛି ଚୁଡ଼ା ନେଇଯିବା, ଚୁଡ଼ାକୁ ତାକୁ ଭେଦେଇକି 10 ମିନିଟ୍ ରଖିଦେବା। ସେଥିରେ କିଛି ସିଝା ଆଳୁ ଆମେ ମିଶାଇଦେବା ତାକୁ। ତାପରେ ତାକୁ ଏକା ସହିତ ଚକୁଟିକି ଆମେ ରଖିଦେବା। ତାପରେ ସେଥିରେ କିଛି କଟା ପିଆଜ, ତାପରେ କିଛି କଟା ଅଦା, ତାପରେ କିଛି କଟା କଞ୍ଚା ଲଙ୍କା, ତାପରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଗରମ ମସଲା, ତାପରେ କିଛି ହଳଦୀ ଗୁଣ୍ଡ ଆମେ ଆଡ଼୍ କରିକି ପୁଣି ଭଲ ଭାବରେ ତାକୁ ମିଶାଇଦେବା। ତାପରେ ତାକୁ ଆମେ ସିଲିଣ୍ଡର ଆକାରର କରିଦେବା। ତାପରେ ଗୋଟେ ତେଲ କଡ଼େଇ ଗରମ କରିଦେବା। କିଛି ସୁଜି ନେଇ ସେଇ ସିଲିଣ୍ଡର ଆକାର ଇଏକୁ ତାକୁ ଆମେ ସେଇ ସୁଜି ଉପରେ କଡ଼େଇ ଦେଇକି ପୁଣି ତେଲରେ ଛାଣିବା। ତାପରେ 2 ମିନିଟ୍ ଗଲା ପରେ ସେ ତାକୁ ଆମେ ଓଲଟେଇ ଦେବା, ଦେଖିବା ନାଲି ରଙ୍ଗ ହେଇଛି କି ନାହିଁ। ତାପରେ 5 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତୁତ ହୋଇଯାଇଥିବ ଚୁଡ଼ାର ଚଟପଟା ରେସିପି। ନିଜେ ଖାଆନ୍ତୁ ଆଉ ଖୁଆନ୍ତୁ। ସାଙ୍ଗମାନେ, ଆପଣ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।